ପ୍ଲାଷ୍ଟିକ୍ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ଆଉ ବ୍ୟବହାର ହେବନି ସିଙ୍ଗିଲ୍ ୟୁଜ୍ ପଲିଥିନ୍। ଆଜିଠାରୁ ସମଗ୍ର ଦେଶରେ ସିଙ୍ଗିଲ୍ ୟୁଜ୍ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବନ୍ଦ କରିବା ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ଟ୍ୱିନ୍ ସିଟିକୁ ପଲିଥିନ୍ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଏମ୍ସି ଓ ସିଏମ୍ସି। ଆଜିର ପ୍ରଥମ ଦିନରେ ଭୁବନେଶ୍ୱରର ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରି 2.5 କ୍ୱିଣ୍ଟାଲ ପଲିଥିନ୍ ଜବତ କରିବା ସହ 1800 ଟଙ୍କା ଫାଇନ୍ କରିଛି ବିଏମ୍ସି। 100 μାଇକ୍ରନ୍ରୁ କମ୍ ଥିବା ପଲିଥିନ୍ ବ୍ୟବହାର କରୁଥିବା ଦୋକାନୀଙ୍କୁ ବିଏମ୍ସି ଦେଇଛି କଡ଼ା ଚେତାବନୀ। ସେହିପରି ପଲିଥିନ୍ ଉତ୍ପାଦନ କରୁଥିବା ଏବଂ ବ୍ୟବସାୟ କରୁଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏ ଆପଣ ବ୍ୟବହାର କରନ୍ତୁ ନାହିଁ, ଆଉ ଯଦି କିଏ ବ୍ୟବହାର କରିବେ ତାହାର ଖିଲାଫ ବିଏମ୍ସି ତରଫରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆମେ ଟିକେ ଏନ୍ଫୋର୍ସମେଣ୍ଟ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ବିକଜ୍ ଆଗରୁ ଯେମିତି ଗୁଡ଼ାଏ ଥର ବ୍ୟାନ୍ କରୁଥିଲୁ କେତେଟା କିଛି ଦିନ ଭଲ ଏନ୍ଫୋର୍ସମେଣ୍ଟ ହେଉଥିବ ଚେକାଯାଏ, ତାପରେ ଟିକେ ଜେନେରାଲି ଲାକ୍ସିଟି ରୁହେ। ଏଇଥର ଆମେ ଏନ୍ସ୍ୟୋର୍ କରିବୁ କି ଆମେ ଷ୍ଟାର୍ଟିଂରୁ ହିଁ ଟିକେ ସ୍ଲୋଲି ସ୍ଲୋଲି ଷ୍ଟାର୍ଟ କରିବୁ, ବଟ୍ ଏନ୍ଫୋର୍ସମେଣ୍ଟ ୱିଲ୍ ବି ପର୍ମାନେଣ୍ଟ। ପ୍ରଥମେ 2 ଅକ୍ଟୋବର 2018 ରାଜ୍ୟର 5 ମହାନଗର ନିଗମ ଓ ପୁରୀକୁ ପଲିଥିନ୍ ମୁକ୍ତ କରିବା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ପରେ 2 ଅକ୍ଟୋବର 2019 ସମସ୍ତ ସହରାଞ୍ଚଳକୁ ଏହି ଅଭିଯାନରେ ସାମିଲ କରିଥିଲେ ରାଜ୍ୟ ସରକାର। ସରକାରଙ୍କ ଘୋଷଣା ପରେ ଚଢ଼ାଉ ହେଲା, ଦୋକାନୀଙ୍କ ଉପରେ ଫାଇନ୍ ପଡ଼ିଲା, ପୁଳାପୁଳା ପଲିଥିନ୍ ଜବତ ବି ହେଲା। ହେଲେ ଏ ନିର୍ଦ୍ଦେଶ କେତେ ଫଳପ୍ରଦ ହେଲା, ଏ ହେଉଛି ତାହାର ବାସ୍ତବ ଚିତ୍ର। ଘୋଷଣା ଓ ନିର୍ଦ୍ଦେଶକୁ ଖାତିର ନକରି ରାଜଧାନୀରେ ବେଧଡ଼କ ବ୍ୟବହାର ହେଉଛି ପଲିଥିନ୍। ତେବେ ବ୍ୟବସାୟୀଙ୍କ କହିବା କଥା, ଲୋକେ ସଚେତନ ନହେଲେ ପଲିଥିନ୍ ବ୍ୟବହାର କମାଯାଇପାରିବ ନାହିଁ। ଏଠି ପଲିଥିନ୍କୁ ସବୁବେଳେ ବ୍ୟବହାର କରି ଆସିଛନ୍ତି, ସରକାରଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଏହାର ବିକଳ୍ପ କ'ଣ ରାସ୍ତା ବାହାର କରିବା ଉଚିତ। କାହିଁକିନା ସହରକୁ ଯେତେବେଳେ ଯେକୌଣସି ଜିନିଷକୁ ଆମେ ପନିପରିବା ହେଉ ମାଛ ମାଂସ ହେଉ କିଣିବାକୁ ଗଲେ ପଲିଥିନ୍ର ଆବଶ୍ୟକତା ଅଛି। ଦେଖନ୍ତୁ, ଏବେ ଯେତେବେଳେ ମାର୍କେଟ୍ ଯାଉଛେ ହାତରେ କିଛି ବି ଧରିକିରି ଯାଉନି, ଆଗରୁ ଗୋଟିଏ ବ୍ୟାଗ୍ ନେଇକି ଯାଉଥିଲେ, ଏବେ ଆମେ ସିଧା ସିଧା ଯାଉଛେ, ଯେତେ ପ୍ରକାର ପରିବା ଆଣୁଛେ ସେତେଟା ପଲିଥିନ୍ ଆମେ ଆଣୁଛେ। ତେଣୁ ଇଏ ଯେଉଁ ପଲିଥିନ୍ର ବ୍ୟବହାର ଯେଉଁଭଳି ଭାବରେ ଅତି ବିପଦପୂର୍ଣ୍ଣ ଭାବରେ ବଢ଼ି ସାରିଛି, ତାକୁ ଦୂର କରିବାକୁ ହେଲେ ପ୍ରଥମେ ଲୋକଙ୍କର ମାନସିକତାର ପରିବର୍ତ୍ତନ ହେବା ଦରକାର। ପଲିଥିନ୍ ବ୍ୟବହାର କମିଲେ ପରିବେଶ ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ। ପ୍ରଦୂଷଣ ରୋକିବାକୁ କେନ୍ଦ୍ରର ଏଭଳି ନିର୍ଦ୍ଦେଶକୁ ଏବେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ, ଭୁବନେଶ୍ୱରରୁ ସତ୍ରୁପା ସାମନ୍ତରାୟଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।